ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ଅଛି ନୁଣା କରାଣ୍ଡିଆ ବସପୁର ପୋଲ ଉପରେ। କିଛି କାମ ପାଇଁ ଆସିଥିଲି। ହଠାତ୍ ପୋଲ ଉପରେ ଠିଆ ହେଇକି ଦେଖିଲି, ଗୋଟେ ଦୃଶ୍ୟ ଦେଖିଲି, ଭାରି କଷ୍ଟ ଲାଗିଲା। କିଭଳି ଭାବରେ ଆମ ଜଗନ୍ନାଥଙ୍କୁ ଅପମାନ କରାଯାଉଛି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ତ ପାଖକୁ ଯାଇପାରିବିନି, କିନ୍ତୁ ପୋଲ ଉପରୁ ଠାଇ ମୁଁ ଇଏ କରୁଛି। ଦେଖନ୍ତୁ ଆପଣମାନେ, ଜୁମ୍ କରି ଦେଖାଉଛି କିଭଳି ଭାବରେ ଠାକୁରଙ୍କୁ ଅବହେଳା କରିଦେଇଛନ୍ତି। ଏ ଖରାରେ ମହାପ୍ରଭୁ ଏଭଳି ଅବସ୍ଥାରେ ରହୁଛନ୍ତି। ଟିକେ ଉପରେ ବି ଗୋଟେ ପାଲ ବି ପକାଉନାହାନ୍ତି। ବର୍ଷା, କାକର, ଶୀତ ସବୁ ସହୁଛନ୍ତି। ଏ ଯେଉଁ ଖରାରେ ମହାପ୍ରଭୁ ପଦାରେ ରଖିଛନ୍ତି, କିଭଳି ମଣିଷ ଏମାନେ ପ୍ରଥମେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଲୁଣା କରାଣ୍ଡିଆର ନଈ। ଆଉ ଦେଖନ୍ତୁ, ମହାପ୍ରଭୁଙ୍କୁ କିଭଳି ଭାବରେ ବାହାରେ ରଖିଛନ୍ତି ଦେଖନ୍ତୁ। ଦୟାକରି ଭିଡ଼ିଓଟି ବହୁତ ସେୟାର କରନ୍ତୁ, ଯେମିତି ପ୍ରଶାସନ କାନରେ କଥା ପଡ଼ିବ ଆଉ ତୁରନ୍ତ ପ୍ରଶାସନକୁ ଆକ୍ସନ୍ ମୁଡ଼୍ରେ ନେବେ, ସିରିୟସଲି ନେବେ। ଆଜ୍ଞା, ଦେଖିଲେ ତ କିଭଳି ଭାବରେ ମହାପ୍ରଭୁଙ୍କୁ ରଖିଛନ୍ତି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଆପଣ ଏ ଜାଗାକୁ ଆସନ୍ତୁ, ବସପୁର ପୋଲ ଉପରକୁ, ଆଉ ଦେଖନ୍ତୁ ମହାପ୍ରଭୁଙ୍କୁ କିଭଳି ଭାବରେ ରଖିଛନ୍ତି। ଗୋଟେ ପାଲ ବି ନାହିଁ। ଏଇ ଯେଉଁ ଖରା ହେଉଛି, ମହାପ୍ରଭୁ କେମିତି ରହିବେ? ଏହା ଏକ ଜଗନ୍ନାଥ ସଂସ୍କୃତିକୁ ଅପମାନ। ତେଣୁ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସରକାରଙ୍କୁ ଅନୁରୋଧ କରୁଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ଜାଗା।